ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଜଳଖିଆର ରେସିପି। ଚାଲନ୍ତୁ ଦେଖିନେବା। ସେଥିପାଇଁ ମୁଁ କ'ଣ ସବୁ ନେଇଛି। ଗୋଟେ କପ୍ ଅଟା ନେଇଛି, କିଛି ପୋଦିନା ପତ୍ର ନେବା, କିଛି ଜିରା ନେବା, କିଛି ମେଥି ପତ୍ର ନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗୋଟେ ଚାମଚ ରିଫାଇନ୍ ତେଲ ନେବା। ଭଲସେ ମିଶାଇ ନେବା। ଦେଖନ୍ତୁ, ଏମିତି ମିଶାଇ ନେବେ। ଆମେ ଅଳ୍ପ ଅଳ୍ପ ଜଳ ଦେଇ ଅଟାକୁ ଭଲସେ ଚକଟି ନେବା। ମୁଁ ଅଟାକୁ ଚକଟି ନେଇଛି। ଆମେ ୟାକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ ଗ୍ୟାସ୍ ଲଗାଇ କଡ଼େଇ ଗରମ କରି ନେଇଥିଲି। ଏବେ ଆମେ ତେଲ ପକାଇ ନେବା। କିଛି ଜିରା ଫୁଟଣ ଫୁଟେଇ ନେବା। ଗୋଟେ ପିଆଜ କାଟି ନେଇଥିଲି, ପକାଇ ନେବା। ମୁଁ 2ଟା କଞ୍ଚା ଲଙ୍କା କାଟି ନେଇଥିଲି, ପକାଇ ନେବା। ଆମେ ଗୋଟେ ମିନିଟ୍ ଭାଜି ନେବା। ଅଦା ରସୁଣ ଛେଚା ଗୋଟେ ଚାମଚ ପକାଇ ନେବା। ଆମେ ୟାକୁ 2ରୁ 3 ମିନିଟ୍ ଭାଜି ନେବା। ଆମେ ଗୁଣ୍ଡ ମସଲା ପକାଇ ନେବା। ମୁଁ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଆମେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। କାଟି ରଖିଥିବା ପରିବାକୁ ପକାଇ ନେବା। ପରିବାରେ ମୁଁ ଆଳୁ, କୋବି, ଗ୍ରୀନ୍ ମଟର ନେଇଛି। ଆମେ ଲୁଣ ପକାଇ ନେବା। ଆମେ ୟାକୁ ଭଲସେ ଗୋଳେଇ ନେବା, ଘୋଡ଼େଇ ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପରିବାକୁ ସିଝିବା ପାଇଁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆମର 6ରୁ 7 ମିନିଟ୍ ସମୟ ହେଇଗଲାଣି। ଆମେ ଦେଖିନେବା ଆମ ଭଜା ହେଇଛି କି ନାହିଁ। ଆମ ଭଜା ହେଇଯାଇଛି। ଆମେ ଗୋଟେ ଚାମଚ ଟମାଟୋ ସସ୍ ପକାଇ ନେବା, କିଛି ଧନିଆ ପତ୍ର ପକାଇ ନେବା, ଭଲସେ ଗୋଳେଇ ନେବା। ଗ୍ୟାସକୁ ଅଫ୍ କରି ନେବା, ଆଉ ଗୋଟେ ଜାଗାକୁ ବାହାର କରି ନେବା। ଆମେ ଚକଟି ରଖିଥିବା ଅଟାର ଗୋଳା ବନେଇ ନେବା। ଆମେ ୟାକୁ ବେଲି ନେବା। ଆମେ ବେଲଣା ପିଡ଼ିରେ କିଛି ତେଲ ଲଗାଇ ନେବା। ଗୋଟେ ଗୁଳା ନେବା, ଆମେ ୟାକୁ ବେଲି ନେବା। ଆମେ ଏମିତି ପୁରୀ ସାଇଜ୍ର ଛୋଟ ଛୋଟ ବେଲି ନେବା। ଆମେ କରି ରଖିଥିବା ଆଳୁ ଆଉ କୋବିର ପୁରକୁ ଦେଇ ନେବା। ଆମେ ୟାକୁ ଏମିତି ହାତରେ ମୋଡ଼ି ନେବା। ଆମେ ୟାକୁ ଏମିତି ଗୋଲ ଗୋଲ କରି ସବୁ ଗଢ଼ି ନେବା। ମୁଁ ଏମିତି ସବୁ ଗଢ଼ି ନେଇଛି। ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରି ନେଇଥିଲି। ଆମେ ଆ ଦେହରେ ଅଳ୍ପ ତେଲ ପକାଇ ନେବା। ଗଢ଼ି ରଖିଥିବା ଜଳଖିଆକୁ ଦେଇ ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏହାକୁ ସେକି ନେବା। ଆମର ଗୋଟେ ପଟ ହେଇଗଲାଣି, ଆମେ ଆର ପଟ ଓଲଟେଇ ନେବା। ଆମେ ଏମିତି ସବୁ ସେକି ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ। ମୁଁ ଗଢ଼ି ରଖିଥିବା ସବୁ ଜଳଖିଆକୁ ଏମିତି ସେକି ନେବି। ଆମର ସହଜ ସୁନ୍ଦର ଜଳଖିଆ ରେଡ଼ି ହେଇଗଲା। ଆମେ ୟାକୁ ବାହାର କରି ନେବା। ରହୁଛି, ନମସ୍କାର। ଦେଖା ହେବା ଆମେ ଏମିତି ଆଉ ଗୋଟେ ନୂଆ ରେସିପି ସହିତ।